ରଜ କୁଇନ୍ର ଆଜି ପର୍ଯ୍ୟନ୍ତ 10ଟି ସିଜିନ୍ ସରିଯାଇଛି। ତାହେଲେ ଏହି 10ଟି ସିଜିନ୍ରେ ଜିତିଥିବା ୱିନର୍ମାନେ ଆଜି କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ, ଯିଏକି 2013 ମସିହାରେ ରଜ କୁଇନ୍ ଜିତିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା, ଯିଏକି 2014 ମସିହାରେ ରଜ କୁଇନ୍ ଜିତିଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ, ଯିଏକି ଏବେ ଅଭିନୟ କରୁଛନ୍ତି ଆଉ ସେ 15 ମସିହାରେ ରଜ କୁଇନ୍ ଜିତିଥିଲେ। ଏହାପରେ 16 ମସିହାରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ, ଯିଏକି ଏବେ ବି ତାରାତାରିଣୀ ସିରିଏଲ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାଙ୍କ ସହିତ ଜାଙ୍କଲିନ୍ ବି ମଧ୍ୟ ସେହି ବର୍ଷ ରଜ କୁଇନ୍ ଜିତିଥିଲେ, ଆଉ ଏବେ ସେ ବାହା ହୋଇ ଓଲିଉଡ଼୍ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସବିତା ପଲେଇ। ତାହେଲେ ସବିତା ପଲେଇଙ୍କୁ ଆପଣମାନେ ଗତ ଦିନମାନଙ୍କରେ ଅଭିନୟ କରିଥିବାର ଦେଖିଥିଲେ, ହେଲେ ଏବେ ସେ ଆଉ ଅଭିନୟ କରୁନାହାନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଜେନା ଓ ସୁମନ ପଟ୍ଟନାୟକ। 2018 ମସିହାରେ ଏହି ଦୁଇଜଣ ରଜ କୁଇନ୍ ଜିତିଥିଲେ, ଆଉ ଏବେ ସେମାନେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସିପ୍ରା ନାୟକ, ଯିଏକି 19 ମସିହାରେ ଜିତିଥିଲେ ରଜ କୁଇନ୍, ଆଉ ଏବେ ସେ ଅଭିନୟ କରୁଥିବା ଦେଖାଦେଇଛନ୍ତି। ଅଷ୍ଟମ ନମ୍ବରରେ ଆସୁଛନ୍ତି ଆଦିତ୍ୟ ଦାସ, ଯିଏକି 20 ମସିହାରେ ରଜ କୁଇନ୍ ଜିତିଥିଲେ, ଆଉ ଏବେ ସେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଏହାପରେ ନବମ ନମ୍ବରରେ ରହିଛନ୍ତି 2021 ମସିହାର ୱିନର ସ୍ଥିତି ପ୍ରଜ୍ଞା ଓ କ୍ରିଷ୍ଣା ସାହୁ। ଏ ଦୁହେଁ ଏବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦୁହେଁ 2021 ମସିହାରେ ରଜ କୁଇନ୍ ଜିତିଛନ୍ତି। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ବା 2022 ମସିହାର ୱିନର ହେଉଛନ୍ତି ରୂପାଲି ପାଣି ଓ ଭୂମିକା। ତାହେଲେ ଏ ଦୁହେଁ ଏବେ କିଛି ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ରଜ କୁଇନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ କମେଣ୍ଟ କରନ୍ତୁ।